ଜେଜେନାଥ ଫ୍ରେଣ୍ଡସ୍ ଆସନ୍ତା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଏବର୍ଷର ରାହୁଗ୍ରସ୍ତ ଅଖଣ୍ଡଗ୍ରାସ ଭୟଙ୍କର ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ତ ଏହି ଗ୍ରହଣ ସମ୍ପୂର୍ଣ୍ଣ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ଫ୍ରେଣ୍ଡସ୍ ଯେବେ କୌଣସି ଗ୍ରହଣ ଲାଗିଥାଏ ତାହା କିଛି ରାଶିମାନଙ୍କ ପାଇଁ କିଛି ଖୁସି ଆଣିକରି ଆସିଥାଏ ତ ଆଉ କିଛି ରାଶିମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ନେଇକରି ଆସିଥାଏ ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭଫଳ ନେଇକରି ଆସୁଅଛି କେଉଁମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି तासह जाँदा केही राशि मैले चन्द्रग्रहणर प्रभाव कुप्रभाव रह प्रदान गरौँ एक भिडियो शेष म कि तपाईँ भिडियोको शेष पर्य निश्चय देखाउँ तब भिडियो गए लाम च्याने नआसले सब्सक्राइब गरिस राशि विषय जाँदा କେଉଁ ରାଶିମାନେ ଭାଗ୍ୟଶାଳୀ ଅଟନ୍ତି ତ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନର ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ ଏମାନଙ୍କର ଆର୍ଥିକ କ୍ଷେତ୍ରରେ ଧନରେ ବୃଦ୍ଧି ଘଟିବ ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନ ଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି তো বর্তমান আপনার অতি উত্তম সময় আসি যাই তো আপনার নিশ্চয় জয়যুক্ত হো কাজের হাত দেবে সে আপনকো সফল নিশ্চয় মিল দ্বিতীয় ভাগ্যশাড়ি রাশিটি হচ্ছে ধনু রাশি এই রাশির পাইন জীবনরে উন্নতির নূ অবসর প্রাপ্ত হেব কোনসি নূয়া যোজনা প্রস্তুত করিবে নিজর দৈনন্দিনিক কার্য ব্যতীত কিছু নূর চেষ্টা করিবে। এই রাশির ব্যক্তি অপার ধন প্রা হওয়ার সুযোগ মিল্মী এবং কুবের মহারাজ কৃপাধ্য প্রাপ্ত হওয়া যাওছে ତ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି ଏହି ପବିତ୍ର କୁମାର ପୂର୍ଣ୍ଣିମା ପରଠାରୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ରହିବ ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ एही समय अत्यन्त शुभ रह ग्रहण र शुभ विचाराशिर व्यक्ति प्राप्त हुनु जीवन चाहिँ छोटो छोटो समस्या समाप्त हुनु समस्त मनस्कमना आपण्ड पूरण हुर्ज्य सहजले हिँड्नु लाग राशि व्यक्तिको परिवारले खुसी र वातावरण रिर व्यक्तिको ठाने आत्मविश्वास उन्नति देखा चन्द्र ग्रहण एउटा शुभ समय आ କରିଆସୁଅଛି ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ ଜୀବନରେ ଧନ ଲାଭ ହେବା ସହିତ ପରିବାରରେ ସୁଖ ବି ପ୍ରାପ୍ତି ହେବ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହୁଛି ଯାହାଫଳରେ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି ଏହି ପବିତ୍ର କୁମାର ପୂର୍ଣ୍ଣିମା ପରଠାରୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି ମକର ରାଶିର ବ୍ୟକ୍ତିଙ୍କୁ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ ଏହି ଚନ୍ଦ୍ରଗ୍ରହଣ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ରହିବ ଅଟକି ରହିଥିବା ଧନ ପାଖକୁ ଫେରି ଆସିବାର ଆଶଙ୍କା ରହିଛି ଧନ ଉପାର୍ଜନ ନୂଆ ନୂଆ ଦିଗ ପ୍ରାପ୍ତ କରିବ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ମଧ୍ୟ ହେବ ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ ପରିବାର ମଧ୍ୟରେ ଆନନ୍ଦର ମହଲ ଲାଗି ରହିବ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଯାହାଫଳରେ ଏମାନଙ୍କର ଜୀବନରେ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ ତ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି କୁମ୍ଭ ରାଶି ପାଇଁ ଏହି ଚନ୍ଦ୍ର ଗ୍ରହଣ ବହୁତ ହିଁ ଶୁଭଫଳ ନେଇ କରି ଆସୁଅଛି ଧନ ଏବଂ ସୁଖ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ କରାଇବ ପରିବାରରେ ହସ ଖୁସିର ବାତାବରଣ ଫେରିଆସିବ ଆପଣଙ୍କୁ ଆକସ୍ମିକ ଭାବରେ କୌଣସି ଦିଗରୁ ଧନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହିଛି ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ବଢ଼ିବ ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ତାଙ୍କୁ ଭଲ ଚାକିରି ମଧ୍ୟ ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ହେବ ବା ଜିନିଷ କିଣି ମଧ୍ୟ ପାରନ୍ତି କୌଣସି ଯାନବାହାନ ମଧ୍ୟ ଏହି ସମୟ ପରେ ଆପଣ କିଣାକିଣି ମଧ୍ୟ କରିପାରନ୍ତି ଆପଣଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ ଶୁଭ ସାବ୍ୟସ୍ତ ରହିବ ତେବେ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଲଟେରୀ ଲାଗିବ ଏହି ଚନ୍ଦ୍ରଗ୍ରହଣରେ ମୀନ ରାଶିଙ୍କୁ ମିଳିବ ଅପାର ଧନ ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ ଛୋଟ ଭାଇଙ୍କ ଠାରୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ ଯାହାଦ୍ୱାରା ଆପଣଙ୍କର ମନ ବହୁତ ହିଁ ଖୁସି ରହିବ ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ कसरी नूतन कार्भर जुन चाहिँ ताइपारी एउटा आरम्भ गरे उपत हेर्नु फ्रेन्डस यहाँ त थाहा सि छ भाग्यशा राशि जो म भाग्य ताला खोलिएको जाँछ पवित्र कुमा पूर्णिमा अर्थात् चन्द्रग्रहण परठा चन्द्रग्रहण र प्रभाव यही राशि मैले अत्यन्त शुभफल रह व्यतीत ছটি ৰাশি মানে এই চন্দ্ৰগ্ৰহণ বহুত হি অশুভ ৰ সেই ৰাশিগুড়িক হেৰি মেষৰাশি বৃষ ৰাশি কৰ্কট ৰাশি সিংহ ৰাশি কন্যাৰাশি এখন তুাৰাশি এই ৰাশিৰ ব্যক্তি মানে অশুভ ৰ এনে চন্দ্ৰগ্ৰহণক দেখিব উচিত হৈ ন থাকে এই চন্দ্ৰগ্ৰহণ লাগিব সময়তে আপোনাৰ হনুমান চালিচাৰ পাঠ কৰো চন্দ্রমা কীজ মন্ত্র জপ করত মন্ত্রটি হচ্ছে ওম সম সময় নম ওম সম সময় নম এই মন্ত্রকে আপনার যেতে পারবে জপ করত এবং হনুমান চালিশার পাঠ করত এদারা চন্দ্রগ্রহণের যে কুপদৃষ্টি পড়ি তাহা দূর হওয়া লাগবে কিছু দিনপ আপনার অসুবিধা রয়েছে সে আপনার বিশেষ সাবধান রুহতু এ ব্যতীত গর্ভবতী মহিলা মানে বিশেষ করে সাবধান রুহত এই সময়ের কোণী জিনিস কটাকটি কটি করত না ଧାରୁଆ ଆଦି ଜିନିଷ ପାଖରୁ ଦୂରେଇ ରୁହନ୍ତୁ ଚନ୍ଦ୍ର ଗ୍ରହଣ ଲାଗୁଥିବା ସମୟରେ ଆପଣ ମଧ୍ୟ ଶୋଇକି ନ ରହି ଭଗବାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ ଚନ୍ଦ୍ରମାଙ୍କର ବିଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ ଏବଂ ଗ୍ରହଣ ସରିବା ପରେ ତା ପରଦିନ ସକାଳେ ସ୍ନାନ କରି କୌଣସି ଗରିବ ବ୍ୟକ୍ତିଙ୍କୁ ନିଜର ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଏବଂ ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ତ ଫ୍ରେଣ୍ଡସ୍ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର୍ ମଧ୍ୟ କରନ୍ତୁ ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ ତେବେ ଫ୍ରେଣ୍ଡସ୍ ଭିଡ଼ିଓଟି ଦେଖିପାରୁ ଧନ୍ୟବାଦ